ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଏମିତି ପାଞ୍ଚ ଜଣ ଆମେ ବସୁଛୁ, ଆମ ଭିତରେ ଆଲୋଚନା ହେଲା କି ନାଇଁ, ଆମେ ଯିବା, ଗୋଟେ ବୁଲିବାକୁ ଯିବା। ତ କୁଆଡ଼େ ବୁଲିବାକୁ ଯିବା? ଏମିତି ଭିତରେ ଜଣେ କହିଲେ ତାଙ୍କ ଭିତରୁ ଯେ ନନ୍ଦିନିଆ ଯିବା। ନନ୍ଦିନିଆ କେଉଁଠି ନା ଢେଙ୍କାନାଳ ହିନ୍ଦୋଳ, ହିନ୍ଦୋଳ ଜଙ୍ଗଲ ଭିତରେ ସେଟା ଅଛି ଜଳପ୍ରପାତ, ସେଇଠିକି ଯିବା। ହେଲା, ଯିବା। ଏମିତି କାଲି ଛାଡ଼ି ପରଦିନ ସକାଳୁ ଆମେ ବାହାରିଲୁ। ଯିବା ବାଟରେ କୋଲ୍ଡ ଡ୍ରିଙ୍କସ୍ ଆଉ ଏମିତି ଯାହା ଏଇ ଶୁଖିଲା ଖାଦ୍ୟ ନେଇକି ଗଲୁ। ସେଠି ତ ଜଙ୍ଗଲ ଭିତର, ତ ଆମେ ଆଉ ଏତେ ବି ଜାଣିନୁ ଯେ ନାଇଁ, ରୁଟ୍ ଫୁଟ୍ ନାହିଁ ବୋଲି। ସେ କହିଲେ ଜଙ୍ଗଲ ଭିତରେ ଯାଇ ହବ, ତ ଆମେ ବି ଗୋଟେ ବୁଲିବା କଥା। ସେଠୁ ଆମେ ଯାଇକିରି ପାଖାପାଖି ପହଞ୍ଚିଗଲା ବେଳକୁ ସାଡ଼କୁ ରୋଡ଼ ନାହିଁ। ରୋଡ଼ 2.5 ଫୁଟରୁ 3 ଫୁଟ ରୋଡ଼। ଇଏ କ'ଣ କରିବା? ଛାଡ଼, ଯାହା ବି ହଉ, ସେଠୁ ପାଣି ବୋତଲ ଚାରି ଛଅଟା, ଛଅଟା, ପାଞ୍ଚଟା ଆଉ କୋଲ୍ଡ ଡ୍ରିଙ୍କସ୍ ନେଲୁ, କୁରକୁରି, ଏ ଶୁଖିଲା ଏମିତି ଆଉ ଖାଦ୍ୟ କିଛି ନେଇ ବ୍ୟାଗରେ ଧରି, ସେଠି ଗୋଟେ ନର୍ସରୀ ଥିଲା। ସେ ନର୍ସରୀ ବାଲାକୁ ଆମେ ପଚାରିଲୁ, "ଭାଇ, ଆ ଭିତରକୁ ଯାଇହେବ?" ନା, "ହଁ, ଯାଇହେବ।" ନହେଲେ ଆଉ ଇଏ ତ ଜଙ୍ଗଲ ଏମିତି ଦେଖାଯାଉଛି, କି ଜନ୍ତୁ ଜନ୍ତା? ନା, ନାଇଁ, ଜନ୍ତୁ ସିଏ ବେଳେବେଳେ କେତେବେଳେ କେମିତି ହାତୀ ଏମିତି ଆସନ୍ତି ଏଇପଟେ, ନହେଲେ ସେମିତି କିଛି ନାହିଁ। ଆମେ କହ, ଆମେ ବି କି ଜାଣୁ, ହଁ, ଯିବା ଆଉ। ତ ଏମିତି ଯାଉ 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 ପାଖାପାଖି 1 କିଲୋମିଟର ଗଲା ପରେ ପୁରା ସରୁ ରୋଡ଼। ଆଉ ଆମେ ଆଉ ଏତେ ଇଏ କନୁ। ଜଙ୍ଗଲଟା ପୁରା ସାଇଡ଼ରେ ଜଙ୍ଗଲ, ଦି ସାଇଡ଼ ପୁରା ଗୋଧା। ତାମାନେ ସେ ଏରିଆଟା ମୁଁ ଭାବୁଛି ବୋଧେ 50 କିଲୋମିଟର। ସେ ଲୋକ କହିଲା 50 କିଲୋମିଟର ଏରିଆ ପୁରା ଜଙ୍ଗଲ। ଜଙ୍ଗଲ ମଝିରେ ଏମିତି ରୋଡ଼, ସେପଟରେ ଜଳପ୍ରପାତ, ଆଉ କିଛି ନାହିଁ। ଟିକେ ଗାଧେଇବୁ, ବସିବୁ, ଏମିତି ହେଇକି ଆସିବୁ, ଯାହା ନେଇଥିବୁ ତାହା ଖାଇବୁ, ବୁଲିବାଲି ଆସିବୁ ଜଙ୍ଗଲ ଭିତରଟା। ଆଉ ଭାଇ, ଆମେ ଆଉ ଜାଣିନୁ। ଓହୋ, ଆମେ ତ ଜାଲି ଯାଇଛୁ। ଠିକ୍ 1 କିଲୋମିଟର ଗଲା ପରେ ହାତୀର ଯେଉଁ ଝାଡ଼ା ପଡ଼ିଛି ଆଉ ରୋଡ଼ ଉପରେ। ଆଉ ଏତିକି ଜମା 2.5-3 ଫୁଟ ରୋଡ଼। ଆଉ ଇଏ କ'ଣ ହାତୀ ଝାଡ଼ା ହେଇଛି? ତାମାନେ ହାତୀ ଏପଟକୁ ଆସୁଛନ୍ତି। ହଁ, ଆଉ ସେ ଲୋକ କ'ଣ ଏମିତି କହିଲେ? ଆଉ ଦୁଇ ଜଣ ବି ସେଠି ଆମେ ଗଲାବେଳେ ବି ଆମେ ତାଙ୍କୁ ପଚାରିଲୁ, ଠିଆ ହେଇଥିଲେ, "ଭାଇ, ଆ ଭିତରେ?" ନା, "ନାଇଁ, କିଛି ଅସୁବିଧା ନାହିଁ, ଯାଅ।" ଭାଇ, 1 କିଲୋମିଟର ଗଲା, 1.5 କିଲୋମିଟର ବେଳକୁ ଆଉ ଆହୁରି ସରୁ ହେଇଗଲା। ତାମାନେ 2 ଫୁଟ ରାସ୍ତାକୁ ପଳେଇ ଆସିଲା। ଜଙ୍ଗଲ ଯେ ଦି ସାଇଡ଼ ପୁରା ଗୋଧା ଜଙ୍ଗଲ। ଆଉ ଠିକ୍ 1.5 କିଲୋମିଟର ଯାଇଛୁ, କ'ଣ କହିବି, କହିଲା ବେଳକୁ ଯେମିତି ଦେହ ଶୀତେଇ ଯାଉଛି। ଆମେ ଆମର ମାନେ ଏମିତି ହସଖୁସି ହେଇକି ଯାଉଛୁ ଗପିକିରି। ଠିକ୍ 1.5 କିଲୋମିଟର ଯେଉଁଠି ହେଇଛି ସେଇଠିକିନି ଆଉ ଥେଲା ଥେଲା, ମାନେ ସେ ଜଙ୍ଗଲ ସାଇଡ଼ରେ ଗୋଟେ ଛୋଟ ଗଛ ଗୁରା ସବୁ ହେଇଛି, ତା ଦେହରେ ସେପଟକୁ ଆଉ କିଛି ଦେଖା ହଉନି, ଏତେ ଜଙ୍ଗଲ। ଶୁଣ୍ଢ ଦିହରେ ବାଡ଼େଇଲା ଗୋଟେ ଗଛକୁ। ଆଉ ସିଏ ଆମ କଥା ପୁରା ସ୍ପଷ୍ଟ ଭାବରେ ଶୁଣୁଛି, ଏମାନେ କିଏ ଆସୁଛନ୍ତି। ତ ବାଡ଼େଇଲା ଏଥିରେ ଠୋକିରି, ସେ ଗଛ ପୁରା ଦୋହଲି ଗଲା। ଆମେ ଭାବିଲୁ କ'ଣ ଆଉ ମାଙ୍କଡ଼ ଡେଇଁଲା ଏତେ ଜୋର, ମାନେ ଗଛ ଠା ହେଇକି ଯେମିତି ହେଲା। ଆମେ ଯାଇ ଦେଖିଲା ବେଳକୁ ମୋ ବାବା, ପୁରା ଦନ୍ତା ହାତୀ। ଆଉ ଦନ୍ତା ହାତୀ, ସେ ପୁଣି ଆମରି ଆଡ଼କୁ ଆସୁଛି। ଚିନ୍ତା କରନ୍ତୁ, ଆମରି ଆଡ଼କୁ ଆସୁଛି। ଜୀବନ ବିକଳରେ ଯଦି ଆମକୁ କୌଣସି ଅଲମ୍ପିକରେ ବି ଦିଆ ହୁଏ ଯେ ନାଇଁ ତମେ ଏମିତି ବି କେହି ଦୌଡ଼ି ନଥିବେ। ସେ 1.5 କିଲୋମିଟର ଆମେ କେମିତି ଦୌଡ଼ୁଛୁ, କେହି କାହାକୁ ପାଞ୍ଚ ଜଣ ଅନେଇନୁ। ସେ ଥଣ୍ଡା ଫଣ୍ଡା ସବୁ କୁରକୁରି କୁରକୁରି ବ୍ୟାଗ ଫୋପାଡ଼ି ଦେଇ ପୁରା ଜୀବନ ବଞ୍ଚେଇବା ପାଇଁ ପୁରା ଦୌଡ଼ିଛୁ। ଆଉ ନା କହୁଛି, ଯଦି ଅଲମ୍ପିକରେ ଆମକୁ ଦିଆଯାଇଥାନ୍ତା, ସେତେବେଳେ ଆମେ ବି ଫାଷ୍ଟ ହେଇଥାନ୍ତୁ। ତ ଦୌଡ଼ିକି ଆସିକିରି ପହଞ୍ଚିଲୁ ଏ ଯେଉଁ ନର୍ସରୀ ପାଖରେ। ଆଗ ଗୋଟାଏ ଲେଖା ଦମ୍ ପାଣି ପିଇଗଲୁ, ବସିଲୁ କିଛି ସମୟ। ତ ସେ ଯେଉଁ ଲୋକକୁ ଆମେ ପଚାରିଲୁ, "ଭାଇ, ଆପଣ ଯଦି ଜାଣିଥିଲେ ତ ଆମକୁ ମନା କରିବା କଥା କି ନାଇଁ, ତା ଭିତରକୁ ତମେ ଯାଅ ନା, ହାତୀ ବାହାରୁଛି କି କ'ଣ? ଏଡ଼େ ବଡ଼ ଜଙ୍ଗଲ, 50 କିଲୋମିଟର ଜଙ୍ଗଲ, ତ କେମିତି ତମେ ଆମକୁ କହିଲ ଯେ ନାଇଁ, କିଛି ଅସୁବିଧା ନାହିଁ, ଯାଅ? ହେ, ହାତୀ ଆସନ୍ତି ଯାଆନ୍ତି।" ଆଉ ବେଳା ଭଲ, ସେଠି ନେଟୱାର୍କ ବି ନାହିଁ ମୋବାଇଲରେ। ଯଦି ଆମର ଏଇ ଯିବା ବାଟରେ ଆମକୁ ମିଳିଲା ହାତୀ, ଆମେ ବଞ୍ଚିଗଲୁ। ତ ସେତେବେଳକୁ 2ଟା ଟାଇମ୍ ହେଲାଣି, 1:30, 2ଟା। ଯଦି ଆମେ ସେପଟକୁ ପଳେଇଥାନ୍ତୁ, ସେପଟୁ ଯଦି ଫେରିଲା ବାଟରେ ଯଦି ମିଳିଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତୁ ରାତି ଯାକ? ସେପଟରେ ଘର ନାହିଁ, କିଛି ନାହିଁ, ପୁରା ଫାଙ୍କା ଏରିଆ। ତ ଇଏ ହେଉଛି ବିଷୟ ଥିଲା ମୋ ଭାଇ, ଜୀବନରେ ଏଭଳି ଭୁଲ କେବେ ବି କରିବା କଥା ନୁହଁ। ତ ବାହାର ଲୋକଙ୍କ କଥାରେ ପଡ଼ି ଆମେ ଯେଉଁ ଯାଇଥିଲୁ ସେଦିନ, ଅଲରେଡ଼ି ଆମ ଜୀବନଟି ଯାଇଥାନ୍ତା। ସେ ଯଦି ଆଉ ଟିକେ ସ୍ପିଡ଼ ବଢ଼େଇଥାନ୍ତା, ତ ମୁଁ ସିନା ଦୌଡ଼ିଯିବି, ମୋ ଉପରେ ମୋର ବିଶ୍ୱାସ ଅଛି, ମୁଁ ଦୌଡ଼ିଯିବି। ଆଉ ଯେଉଁ ଚାରି ଜଣ ରହିଲେ, ସେମାନେ ବି ମାନେ ଅଦିନିଆ ଦୌଡ଼ ନା, ତାଙ୍କର କ'ଣ ପ୍ରାକ୍ଟିସ୍ ଅଛି? ଯଦି ବାଇଚାନ୍ସ ହାତୀ ଆସିକି ଦଳି ଦେଇଥାନ୍ତା। ଏଭଳି ଭୁଲ କେବେ କରିବା କଥା ନୁହଁ ଜୀବନରେ। ତ ଯାହା ହଉ, ତ ସେତିକି ଭୁଲ ସେତିକିରେ, ଆଉ କେବେ ଜଙ୍ଗଲ ଭିତରକୁ ଆମେ ଯାଉନାହୁଁ କି ସେମିତି ଭୁଲ କରୁନାହୁଁ। ଜୟ ଜଗନ୍ନାଥ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।